नमस्कार। ओडिया साहित्यर एक अनन्य विभव हेला एकांकिका। तेबे एकांकिका कौनसे एक विषय वस्तुर क्षुद्र नाट्य रूप होइथिबारु एहाकु पढ़िबा लागे आमे केबे प्रयास करनथिलु। मात्र आमर अनेक श्रोता बंधु आमकु एकांकिका पढ़िबा लागे बा एकांकिकार श्रुति साहित्य रूप देबा लागे अनुरोध करि आसुछन्ती। सेमानकर अनुरोध को रक्षा करी आमे प्रथम थर पाई एकांकिका को पढ़ी श्रुति साहित्य रे प्रकाश करबा को चेष्टा करूछु। केमिति लागिबो आपन माने आमको कमेंट बॉक्स रे निश्चित जणाइबे। आजिरो एकांकिका हेउछि प्राणबंधु करंक रचित अत्याचारित। अत्याचारित एकांकिकाटी वास्तव रे एक नूतन चिंताधारार नाट्य रूप। सांप्रतिक समय रे देखा देथिबा पारिवारिक समस्यार एहा एक निछक प्रतिछवि। आसंतु सुनिबा तेबे प्राणबंधु करंक एकांकिका अत्याचारित। एकांकिकार प्रथम दृश्य बैठक खाना ब्रजबिहारी बाबूंकर प्रवेश। तांक पछे पछे गोटिए कुली सुटकेस ओ बेडिंग धरी प्रवेश करिछि। ब्रजबिहारी बाबू कुली को पैसा दे विदा करि सारिबा परे फोन खोली गोटाए आर्म चेयर रे बसी पड़िले। गोटे स्वस्थिर निश्वास मारी टेबल उपरु खबर कागजटा उठेने पढ़िबारे व्यस्त रहिले। पढ़ु पढ़ु तांको पाटीरु बाहरी पड़िला ए चश्माटी को भल करी पोछी नै आखिरे लगे पढ़िबाकु आरंभ कले पाटी करी। निरुदेश्य मोर स्वामी श्री ब्रजबिहारी पति डेपुटी मजिस्ट्रेट ओ कलेक्टर बयस 40 स्वास्थ्यवान गौरवर्ण कुंचुकुंचिया बाळ आखिरे चश्मा। आजकु प्राय 2 मास हला निरुदेश हो जाइछंती। जदि कोनोसी दयाशीला नारी मोर स्वामी को पाइथंती तेबे तांकु से निजर संपत्ति भावरे अधिकार न करी दयाकरी निम्नलिखित ठिकणा रे फेरस्त देबे। श्रीमती बनमालापति चांदिन चौक कटक 2। स्ट्रेंज अस्थिर पदचारण करू करू अरे दनेई ए दनेई चित्कार करी ओ जनार्दन। जनार्दनर प्रवेश दनेई कौन काही किडा कुछंती। ब्रज ए घरे समस्त मरिगलेनी ना कौन। दनेई नाही तो समस्त बंची छंती। ब्रज बंची छंती तेबे डाकिले सुनु न काही की सबु। दनेई मोला बंची छु बोली डाकिले सुनिबु ए कथा कोठी लेखा अछि। ब्रज किरे भारी बड़ी बड़ी कथा कहिलुनी मा कौन करुछंती। दनेई मु कहि परबिनी। ब्रज विस्मित होई किरे एमती टेढ़ी करी कथा कौन कहुचु। दनेई मते आउ एमती दनेई बोली डाकिबेनी। ब्रज काहिक रे। दनेई ना मते जनार्दन बाबू बोली डाकिबे। कौन कहिलु तते कौन बोली डाकिबी। दनेई जनार्दन बाबू बोली डाकिबे। ब्रज ए जनार्दन बाबू किरे तो मुंड कौन बिगड़ जाइछि किरे। दनेई नाही बाबू मुंड क्या बिगड़ब आपण काहिक मते जनार्दन बाबू बोली डाकिबेनी जे मु तो मनीष तेमे तो मनीष। ब्रज रुक्ष गळा रे कौन भारी बहप हे गेलानी किरे तोर किबे। दनेई एमती बेबागुडा कौन करुछ हे आइन पास हो गेलानी। आजिकाली समस्त समान केही काहाकू रेरा तूता बेबा करी परबिनी। ब्रज सते आइन पास हो गेलानी। दनेई हां आम निखिल कटक चाकर संघ रे आइन पास होईची। ब्रज निखिल कटक चाकर सभा रे तमर फेर गोटे सभा समिति गढ़िलणी ना कौन। दनेई काहे की गढ़िबुनी आजिकाली सभींकर हेलानी आमर हबनी काहे की। ब्रज बुझिली सेतिर कौन सब आइन पास होईची जनार्दन बाबू। दनेई मुनिब माने चाकर मानकु तूता करी परबे नाही तांकु मारधर करी परबे नाही। बाबू माने जहा खाइबे चाकर माने सेया खाइबे। ब्रज बाबू माने जो पोशाक पिंधिबे चाकर माने सेई पोशाक पिंधिबे नहीं। दनेई हां ब्रज बाबू माने जो सेजेरे सोइबे चाकर माने बि सेई सेजेरे सोइबे। दनेई हां ब्रज बाबू माने जो दरमा पाउथिबे चाकर माने सेई दरमा पाइबे। दनेई ना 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 सेतक छड़ा आउ सबु विषय रे बाबू चाकर समान। ब्रज आउ चाकर माने भल काम न कले। दनेई बाबू माने किछि कहि परबे नहीं। ब्रज बा भलो आइन करिछ चाकर माने भलो काम न कले बाबू माने तांकु घरु तड़ी दे परिबे ना नाही। दनेई सेति पई आम चाकर संघर सेक्रेटरी को निकट को दरखास्त करबा को हेबो सिया आसी घटनार तदंत करिबे। जदि चाकर रो दोष होइतिबो तेबे सिए हुकुम देले बाबू चाकर को तड़ी परिबे न हेले नाही। ब्रज सते अच्छा हौ हौ जनार्दन बाबू आपण वर्तमान टिके जाय मांकु खबर दियंतु तो मु आसी पहुंची गलिनी बोली। दनेई कांथ घंटा को चाहे मु डाकी परिबे नाही।
ମୋର ଟାଇମ ହେଇଗଲା। ବ୍ରଜ ବିସ୍ମିତ ହୋଇ, କଣ ଟାଇମ ହେଇଗଲା? ଦନେଇ, ଆମର ଚାକର ସଂଘରେ ଆଇନ ପାସ୍ ହୋଇଛି ଯେ କୌଣସି ଚାକର 10 ଘଣ୍ଟାରୁ ବେଶୀ କାମ କରିବେ ନାହିଁ, ସକାଳ 7ଟାରୁ ଦିନ 5ଟା ପର୍ଯ୍ୟନ୍ତ। ବ୍ରଜ ସେଉଠୁ, ଦନେଇ ସେଉଠୁ ସେମାନଙ୍କର ଛୁଟି, ସେମାନେ ବୁଲିବେ, ଥିଏଟର ସିନେମା ଦେଖିବେ। ବ୍ରଜ ଖୁବ ଭଲ ବ୍ୟବସ୍ଥା ତାହେଲେ। ତାପରେ ଘରକୁ କେତେବେଳେ ଫେରିବେ? ଦନେଇ ରାତି 12ଟା ଆଗରୁ। ବ୍ରଜ ତାଙ୍କୁ କବାଟ ଫିଟେଇବାକୁ ବାବୁ କିମ୍ବା ବାବୁଆଣୀ କାହାକୁ ହେଲେ ତ ଜଗିବାକୁ ହେବ। ଦନେଇ ତା ନହେଲେ କେମିତି ହେବ? ହଁ ମୁଁ ଯାଉଛି, ମୋର ଛୁଟି। ବ୍ରଜ ଆଚ୍ଛା ଶୁଣ ଶୁଣ ଜନାର୍ଦ୍ଦନ ବାବୁ। ଦନେଇ କଣ କହନ୍ତୁ, ବେଗି କୁହନ୍ତୁ, ମୋର ଆଉ ସମୟ ନାହିଁ। ବ୍ରଜ ଆପଣଙ୍କ ସଂଘର ସେକ୍ରେଟେରୀ କିଏ? ଦନେଇ ହସି, ମୁଁ ନିଜେ ଶ୍ରୀ ଜନାର୍ଦ୍ଦନ ବେହେରା। ବ୍ରଜ ସତେ ନା କଣ? ତେବେ ମତେ ତ ଭାରି ସୁବିଧା ହେଲା, ଟିକେ ରୁହନ୍ତୁ ଟିକେ ଟିକେ। ପକେଟରୁ କଲମ ବାହାର କରି ଖଣ୍ଡେ କାଗଜରେ କଣ ଲେଖିସାରି ପଚାରିଲେ, ଆପଣଙ୍କୁ ଲେଖିପଢି ଆସେ ତ? ଦନେଇ ମୋ ନାଁ ଦସ୍ତଖତ କରିଦେବି, ଦରଖାସ୍ତ ଗୁଡାକ ଆଉ କାହା ହାତରେ ପଢେଇ ନେବି। ବ୍ରଜ ଆଚ୍ଛା ହେଉ, ମୁଁ ଦରଖାସ୍ତଟା ତମ ସେକ୍ରେଟେରୀଙ୍କୁ ଦଉଛି, ନିଅନ୍ତୁ। ଦନେଇ କି ଦରଖାସ୍ତ? ବ୍ରଜ ଦନେଇ ବେହେରାଙ୍କୁ ଚାକିରିରୁ ବାହାର କରିବା ପାଇଁ ଦରଖାସ୍ତ, ସେକ୍ରେଟେରୀ ଜନାର୍ଦ୍ଦନ ବେହେରାଙ୍କ ନିକଟକୁ ତଦନ୍ତ କରି ତାଙ୍କୁ ଚାକିରିରୁ ବାହାର କରିବାକୁ ସୁପାରିଶ କରନ୍ତୁ। ଦନେଇ ହଉ ତେବେ ମୁଁ ଚାକର ସଂଘରେ କଥାଟା ପକେଇବି, ଯାଉଛି ତାହେଲେ। ଦନେଇର ପ୍ରସ୍ଥାନ। ବ୍ରଜ ଏ ଆଜିକାଲି ଏ ଚାକର ଗୁଡାକ ବି ବହୁତ ଚାଲାକ ହେଇଗଲେଣି। ଏହି ସମୟରେ ବନମାଳାଙ୍କର ଭ୍ୟାନିଟି ବ୍ୟାଗ ଓ ହାଇ ହିଲ୍ ପିନ୍ଧି ପ୍ରବେଶ ଓ ସ୍ୱାମୀଙ୍କୁ ଦେଖି ବନ ଏ ତମେ କେତେବେଳେ ଆସିଲ? ବ୍ରଜ ଅନେକ ବେଳୁ ଆସିଲିଣି ବନମାଳା ଦେବୀ, ଦୀର୍ଘ 2 ମାସ ପରେ, କିନ୍ତୁ ମୋତେ ଅଭ୍ୟର୍ଥନା କରିବା ପାଇଁ ମୋ ଘରେ ମୁଁ କାହାକୁ ଦେଖିଲି ନାହିଁ। ବନ ନ ଦେଖିବା ସ୍ୱାଭାବିକ, ହପ୍ତାକ ପାଇଁ ଟୁର୍ରେ ଯାଇ ତମେ 2 ମାସ ହେଲା ନିରୁଦ୍ଦେଶ, କୌଣସି ଖବର ନାହିଁ। ମୁଁ ବ୍ୟସ୍ତ ହୋଇ ଖବରକାଗଜର ମିସିଂ କଲମରେ ତମ ନାଁ ବାହାର କରିଛି। ବ୍ରଜ ହଁ, ସେଇଆ ତ ଆସି ପହଞ୍ଚି ଦେଖିଲି ଏଇ କାଗଜରୁ, ହେଲେ ତମର ଆଡ଼ଭର୍ଟାଇଜମେଣ୍ଟଟା ପଢ଼ି କୌଣସି କାଇଣ୍ଡ ଲେଡ଼ି ମୋତେ ତମ ପାଖକୁ ଡେଲିଭର କରିନାହାନ୍ତି। ବନ ଆଉ ତମେ କୋଉଠି ଥିଲ ତେବେ ଏତେ ଦିନ ଯାଏଁ? ବ୍ରଜ ବନ୍ୟା ଦେବୀ ମୋତେ ତାଙ୍କ କବଳରୁ ମୁକ୍ତି ଦେଇ ତମ କବଳକୁ ପଠାଇଦେଲେ, ଅର୍ଥାତ୍ ଯାଜପୁରରେ ବନ୍ୟା ଅଞ୍ଚଳର ଅବସ୍ଥା ଏତେ ଶୋଚନୀୟ ହେଲା ଯେ ଆଉ ସେଠୁ ଫେରିଆସି ହେଲା ନାହିଁ। ମୁଁ ଯେଉଁଠି ଅଟକିଗଲି ସେଠୁ ଡାକ ବି ଆସିପାରିଲା ନାହିଁ। ବନ ମୋର ସନ୍ଦେହ ତେବେ ଅମୂଳକ ହୋଇଗଲା। ବ୍ରଜ କାହିଁକି, ଦୁଃଖ ଲାଗୁଛି କି? ବନ ଦୁଃଖ ଲାଗିବା କଥା, ମୋର ସ୍ପେକୁଲେସନ ଭୁଲ ହେବା କଥା ନୁହେଁ। ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବା ଅର୍ଥ କୌଣସି ନା କୌଣସି ନାରୀର କବଳରେ ନିଶ୍ଚୟ ପଡ଼ିଥିବେ। ବ୍ରଜ ଓ ଆଜିକାଲି ନାରୀମାନେ ତେବେ ଏତେ ପ୍ରବଳ ହେଲେଣି ନା? ହଁ ହଁ, ହେବେନି କାହିଁକି, ତମ ଭଳି ଦୁର୍ଦ୍ଦାନ୍ତ ନାରୀ ତ ଆଜିକାଲି ଓଡ଼ିଶାର କନ୍ଦି ବିକନ୍ଦିରେ ଖୁନ୍ଦି ହୋଇଗଲେଣି। ସବୁ ଜିଲ୍ଲାରେ ଗୋଟାଏ ଲେଖାଏଁ କଲେଜ, ଆଉ ସେଥିରେ ପୁଣି ସହ ଶିକ୍ଷା, ପୁରୁଷମାନଙ୍କର ଆଉ କଣ ଚାରା ଅଛି? ବନ ରଖ ତମ ବିଦ୍ରୁପ, ତମ ଭଳି ପୁରୁଷ ନାରୀ ସ୍ୱାଧୀନତାର ପ୍ରଧାନ ଶତ୍ରୁ। ବ୍ରଜ ହଉ ଥାଉ, ମୋତେ କଣ ଟିକେ ଅଭ୍ୟର୍ଥନା କରିବ? ଏତେ ଦିନ ପରେ ଆସିଲି ପରା। ବନ ମୋର ବର୍ତ୍ତମାନ ସମୟ ନାହିଁ, ମୁଁ ଯାଉଛି ଗୃହଲକ୍ଷ୍ମୀ ସମିତିର ସଭାକୁ। ବ୍ରଜ କଣ କହିଲ, ଗୃହଲକ୍ଷ୍ମୀ ସମିତିର ସଭା ମାନେ ଗୃହର ଯେଉଁ ମାନେ ଲକ୍ଷ୍ମୀ ସ୍ୱରୂପିଣୀ ତାଙ୍କରି ସଭାକୁ? ହଁ ହଁ, ମୁଁ ତାର ସଭାନେତ୍ରୀ। ବ୍ରଜ ବାହ, ଲକ୍ଷ୍ମୀ ମାନେ ଉପଯୁକ୍ତ ନାରୀଙ୍କୁ ତାଙ୍କ ସଂଘର ସଭାନେତ୍ରୀ କରିଛନ୍ତି। ଆଚ୍ଛା ଏ ସଂଘର କାର୍ଯ୍ୟ କଣ? ବନ କୁପିତ କଣ୍ଠରେ, ତମକୁ ଆମ ସଂଘର କର୍ମ ତାଲିକା ଦେବାକୁ ମୋର ସମୟ ନାହିଁ, କେବଳ ଏତିକି ଜାଣି ରଖ ଯେ ପରିବାର ପାଇଁ ଉପଯୁକ୍ତ ଗୃହିଣୀ ଗଢିବା ଏ ସଂଘର ପ୍ରଧାନ ଲକ୍ଷ୍ୟ। ବ୍ରଜ ଆରେ ଆରେ ଆରେ, ମୁଁ ତ ସେୟା ଠିକ ଅନୁମାନ କରିଥିଲି, ଦୀର୍ଘ 2 ମାସ ପରେ ସ୍ୱାମୀ ଘରକୁ ଫେରିଲା ବେଳକୁ ଯେଉଁ ସ୍ତ୍ରୀ ତାଙ୍କର ଚର୍ଚ୍ଚା କରିବାର ଲୋଭକୁ ସମ୍ବରଣ କରି ସଂଘର ସଭାନେତ୍ରୀ କରିବାକୁ ବାହାରେ, ସେହି ସିନା ଉପଯୁକ୍ତ ଗୃହିଣୀ ତିଆରି କରିବ? ବନ ହଉ ରଖ ତମର ଯୁକ୍ତି, ମୁଁ ଚାଲିଲି ପ୍ରସ୍ଥାନ ବେଳେ। ଆରେ ହଁ ଶୁଣ, ଟୁଲୁର ଖାଇବା ସମୟ ହେଲେ ତାକୁ ଟିକେ ଦୁଧ ପିଇଦେବ, ଜଳଖିଆ ଆଲମାରିରେ ତାର ଫିଡିଂ ବଟଲରେ ଦୁଧ ରଖା ହୋଇଛି, ବୁଲୁ ମାଷ୍ଟର ପାଖରେ ପଢୁଛି, ପଢି ସାରିଲେ ତାକୁ ଜଳଖିଆ ଖାଇବାକୁ ଦେବ। ବ୍ରଜ ଆଚ୍ଛା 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 ଆଚ୍ଛା, ତମେ ଯାଅ, ତମର ସମୟ ହୋଇଯିବଣି। ବନମାଳା ଘଣ୍ଟାକୁ ଚାହିଁ, ଓହ ତମ ସାଙ୍ଗରେ ବାଜେ କଥାବାର୍ତ୍ତାରେ ମାତି ମୋର ସିଆଡ଼େ ଡେରି ହୋଇଗଲାଣି, ମୁଁ ଯାଏ ପ୍ରସ୍ଥାନ। ବ୍ରଜବାବୁ ବିସ୍ମିତ ନେତ୍ରରେ ତାଙ୍କ ଆଡ଼େ ଚାହିଁ ରହିବା, ହୁଇସିଲ ବଜାଇ ବଜାଇ ଭିତରଆଡୁ ରାଜେନ୍ଦ୍ରର ପ୍ରବେଶ, ବଡ଼ ଭାଇଙ୍କୁ ଦେଖି ମଧ୍ୟ କୌଣସି ବିବ୍ରତ ଭାବ ନ ଦେଖାଇ ଚାଲି ଯାଉଥିଲା ବେଳେ। ବ୍ରଜ ଏ ରାଜୁ ଶୁଣିଆଳେ। ରାଜୁ କଣ? ବ୍ରଜ ମୁଁ ଏଠି ଅଛି ବୋଲି ତତେ କଣ ଜଣାଯାଉନି? ରାଜୁ ଭାଇର ମୁହଁକୁ ଚାହିଁ ଓ ହୁଇସିଲ ବନ୍ଦ କରି, ବେଶ ଜଣାଯାଉଛି। ବ୍ରଜ ବିସ୍ମିତ ହୋଇ, ଜଣାଯାଉଛି? ରାଜୁ ନ ଜଣାଯିବାର କୌଣସି କାରଣ ନାହିଁ, ମୋର ଆଖି ଅଛି,
ମୁଁ ତମକୁ ଦେଖିପାରୁଛି। ରାଜା, ମୋର ଏଇ ଦି ମାସର ଅନୁପସ୍ଥିତିରେ ତ ଭାରି ଅଭଦ୍ର ହୋଇଯାଇଛୁ ଦେଖୁଛି। ରାଜୁ, କଣ ଅଭଦ୍ରତା ତମେ ଦେଖିଲ ଭାଇନା? ରାଜା, କଣ ନ ଦେଖିଲି? ତୁ ମୋ ସାମ୍ନାରେ ଏମିତି ଗୀତ ବୋଲି ହୁଇସିଲ୍ ମାରି ଯାଉଛୁ। ରାଜୁ, ସେଇଟା ମୋର ବ୍ୟକ୍ତିଗତ ସ୍ୱାଧୀନତା, ତମେ ସେଥିରେ ହସ୍ତକ୍ଷେପ କରିପାରିବ ନାହିଁ। ରାଜା, ସତେ ନା କଣ? ରାଜୁ, ହଁ, ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡିଆନ ଛାତ୍ରର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବ ନାହିଁ। ବ୍ରଜା, ଛାତ୍ର ସଂଘର ଏଇ ଗୋଟାକ ନୂଆ ଆଇନ ନା ଆଉ କଣ ହେଇଛି? ରାଜୁ, ଅଧ୍ୟାପକ କିମ୍ବା ଶିକ୍ଷକମାନେ ଛାତ୍ରମାନଙ୍କୁ ଶାସନ କରିପାରିବେ ନାହିଁ। ବ୍ରଜା, ତାପରେ? ରାଜୁ, ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ ସେଣ୍ଟଅପ୍ କିମ୍ବା କ୍ଲାସ୍ ଉଠାଇ ଦିଆଯିବ। ଲେଡ଼ି ଷ୍ଟୁଡେଣ୍ଟମାନେ କ୍ଲାସ୍ରେ ଅଲଗା ସିଟ୍ରେ ନ ବସି ଛାତ୍ରମାନଙ୍କ ସାଥିରେ ଏକା ବେଞ୍ଚରେ ବସିବେ। ବ୍ରଜା, ଏହି ଶେଷ ରିଜୋଲ୍ୟୁସନଟା ହିଁ ବାସ୍ତବିକ ସବୁଠାରୁ ବେଶୀ ବାଞ୍ଛନୀୟ। କର୍ତ୍ତୃପକ୍ଷ ଛାତ୍ରମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ଏ ଦିଗରେ। ତମେ ବର୍ତ୍ତମାନ କୁଆଡ଼େ ବାହାରିଲ ଶୁଣେ? ରାଜୁ, ସିନେମା ଦେଖି। ବ୍ରଜା, ପରୀକ୍ଷା ଆଉ କେତେ ଦିନ ରହିଲା? ରାଜୁ, କାଲି ପରୀକ୍ଷା ପରା। ବ୍ରଜା, ତେବେ ତତେ ନିଶ୍ଚୟ ସିନେମା ଦେଖି ଯିବାକୁ ହେବ, ମୁଣ୍ଡ ଗରମ ହୋଇଛି ପୁଣି ପଡ଼ି ପଡ଼ି ନା। ଯା, କି ଫିଲ୍ମ ଦେଖିବାକୁ ଯାଉଛୁ? ରାଜୁ, ହଣ୍ଟର ୱାଲି। ବ୍ରଜା, ଭଲ ଛବି ହୋଇଥିବ, ହଉ ଯା ଯା, ସମୟ ହେଇଗଲାଣି। ରାଜୁର ବେଖାତିର ଭାବ ଦେଖାଇ ପ୍ରସ୍ଥାନ। ଏ ଘର ସଂସାର ମୋର କଣ ହୋଇଛି ଏଇ ଦୁଇ ମାସ ଭିତରେ? ସିଆଡ଼େ ବଢ଼ିରେ ଲୋକ ଭାସିଗଲା ବେଳକୁ ମୋର ଇଆଡ଼େ ସଂସାର ଭାସିଗଲାଣି। ଚାକର ସଂଘ, ନାରୀ ସଂଘ, ଛାତ୍ର ସଂଘ, ଆଉ କୋଉ ସଂଘ ବାକି ରହିଲା? ଘର ଭିତରୁ ମାଷ୍ଟର ପ୍ରବେଶ କଲେ ତାଙ୍କୁ ଦେଖି। ବ୍ରଜ, ମାଷ୍ଟରେ, ତମର ସଂଘ ଭଙ୍ଗ କିଛି ଅଛି ନା ନାହିଁ? ମାଷ୍ଟରେ, ହଁ ଅଛି ଆଜ୍ଞା, ନମସ୍କାର। ବ୍ରଜ, ଓ ତମର ବି ସଂଘ ଅଛି? ମାଷ୍ଟରେ ନମ୍ର ସ୍ୱରରେ, ଆପଣ ଏକଥା ବି ଜାଣନ୍ତିନି, ଲୋ ପେଡ୍ ଟିଚର୍ସ ଆସୋସିଏସନ ଗୋଟେ ହୋଇଛି ପୁରା ଏବେ। ଜାଣିଛି ଜାଣିଛି, ଭୁଲି ଯାଇଥିଲି ମାଷ୍ଟରେ। ମାଷ୍ଟରେ, ଦେଖନ୍ତୁ, ମତେ ସେମିତି ମାଷ୍ଟର ବୋଲି ଡାକିବେ ନାହିଁ ଆଜ୍ଞା। ବ୍ରଜ ବିସ୍ମିତ ହୋଇ, କାହିଁକି? ମାଷ୍ଟର, ମାଷ୍ଟର ଡାକଟା ଗୋଟେ ବଡ ଅବଜ୍ଞା ସୂଚକ ସମ୍ବୋଧନ, ଆପଣ ଏଥର ଏଣିକି ମାଷ୍ଟର ବାବୁ ବୋଲି ଡାକିବେ, ବୁଝିଲେ? ବ୍ରଜ, ତମ ସଂଘର ଏ ସଂକ୍ରାନ୍ତରେ ରିଜୋଲ୍ୟୁସନ ପାସ୍ ହେଇଛି? ମାଷ୍ଟର, ହଁ ପାସ୍ ହେଇଛି, ମୁଁ ଯାଉଛି ଆଜ୍ଞା। ବ୍ରଜ, ଏତେ ଶୀଘ୍ର ଯାଉଛ ଯେ, କେତେଟା ବେଳେ ବୁଲୁକୁ ପଢେଇବାକୁ ଆସିଥିଲ କି? ମାଷ୍ଟର, 4:30 ବେଳେ। ବ୍ରଜ, ବର୍ତ୍ତମାନ ତ ମୋଟର 5:20। ମାଷ୍ଟର, 50 ମିନିଟ୍ ପଢେଇଲେ ଆଜ୍ଞା, ଆଉ କେତେ ପଢାନ୍ତି? ମତେ ଓଳିକେ 6 କରି ଟ୍ୟୁସନ କରିବାକୁ ପଡେ। ବ୍ରଜ, ସବୁଠି 50 ମିନିଟ୍? ମାଷ୍ଟର, ହଁ ଆଜ୍ଞା, ଆମ ସଂଘର ନିୟମ ସେୟା। ବ୍ରଜ ଉତ୍ତିକ୍ତ ହୋଇ, 50 ମିନିଟ୍ ଭିତରେ ତମେ ପିଲାକୁ କେତେ ପାଠ ପଢେଇଛ? ମାଷ୍ଟର, କାହିଁକି ଆଜ୍ଞା, ସବୁ ଆଜିକାଲିକା ପାଠ ପଢେଇବା ଭାରି ସହଜ ହୋଇଗଲାଣି। ବ୍ରଜ ବିସ୍ମିତ ହୋଇ, ସହଜ ହୋଇଗଲାଣି? କେମିତି? ମାଷ୍ଟର, କିଛି କଷ୍ଟ ନାହିଁ ଆଜ୍ଞା, ପାଠ ଗୁଡାକ ଆମେ ପିଲ୍ ଭଳି ପିଲାମାନଙ୍କୁ ଟପାଟପ ଗଳେଇ ପକାଉଛୁ, ସବୁ ବିଷୟର ନୋଟ୍ ଡାକି ଦେଉଛୁ, ପିଲାମାନେ ତାକୁ ନ ବୁଝି ମୁଖସ୍ଥ କରି ପକାଉଛନ୍ତି। ବ୍ରଜ, ପାଠ ବୁଝିବା ଦରକାର ନାହିଁ? ମାଷ୍ଟର, ମୋଟେ ନୁହଁ, ବୁଝିକରି ପାଠ ପଢିଲେ ଆଜ୍ଞା ମାଷ୍ଟର କୂଳ ଭାସିଯିବ। ବ୍ରଜ, ଭାସିଯିବେ କାହିଁକି? ମାଷ୍ଟର, ବୁଝୁନାହାନ୍ତି ଆଜ୍ଞା, ମୁଖସ୍ଥ କରିଦେଲେ ପରୀକ୍ଷା ଖାତାରେ ଲେଖୁ ଲେଖୁ ଯୋଉଠି ଅଟକିଲେ ସେଇଠି, ଆଉ ମୁଣ୍ଡରୁ କିଛି ବାହାରିବ ନାହିଁ, କିନ୍ତୁ ବୁଝିକରି ପଢିଲେ ବିପଦ ଆଜ୍ଞା, ପିଲାଗୁଡ଼ା ବେଶୀ ସଂଖ୍ୟାରେ ପାସ୍ କରିଯିବେ, ଟ୍ୟୁସନ ବଜାର ମାନ୍ଦା ପଡ଼ିଯିବ। ହଉ ଆଜ୍ଞା, ମୁଁ ଯାଉଛି, ଆହୁରି 5 ଟ୍ୟୁସନ ବାକି ଅଛି, ନମସ୍କାର। ପ୍ରସ୍ଥାନ। ବ୍ରଜ ବିସ୍ମିତ ହୋଇ, ନମସ୍କାର ନମସ୍କାର, କଣ ଏସବୁ, ମାସ 2 ସବୁ ଯେମିତି ବଦଳି ଯାଇଛି, ଘରେ ଆଉ କିଏ ରହିଲେ? ମୁଁ, ବୁଲୁ ଆଉ ଟୁଲୁ। ବାହ, ବେଶ, ହଁ, ଏଇ ଅଣ୍ଡର ଡେଭଲପ୍ଡ ଇକୋନୋମିରେ ସମସ୍ତଙ୍କର ମୁଣ୍ଡ ଓଭର ଡେଭଲପ୍ଡ ହୋଇଗଲାଣି ଦେଖୁଛି। ଶ୍ରୋତା ବନ୍ଧୁ, ଏଇଠି ସରିଲା ଏକାଙ୍କିକା ଅତ୍ୟାଚାରିତର ପ୍ରଥମ ଦୃଶ୍ୟ। ଏହି ଏକାଙ୍କିକା କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ରୂପେ ଆମକୁ ଜଣାଇବେ। ରହିଲୁ, ନମସ୍କାର।